ଓଁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ସହନା ଭବତୁ, ସହନୌ ଭୁନକ୍ତୁ, ସହ ବୀର୍ୟଂ କରବାବହै, ତେଜସ୍ୱିନବଧିତମସ୍ତୁ ମା ବିଦ୍ୱେଷାବହै। ଓଁ ଶାନ୍ତି ଶାନ୍ତି ଶାନ୍ତି। ନମସ୍ତେ। ମୁଁ ଆଚାର୍ଯ୍ୟ ସୁବ୍ରତ କୁମାର ମୋର ଏପିସୋଡ଼ ନିରୋଗ ଭବର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଜୀବନରେ ସୁଖୀ ହେବେ, ସ୍ୱାସ୍ଥ୍ୟବାନ ହେବେ, ଧନବାନ ହେବେ, ନିରୋଗ ହେବେ, ଜ୍ଞାନବାନ ହେବେ ଆଉ ସମ୍ପୂର୍ଣ୍ଣ ଭାବରେ ଜ୍ଞାନ ଲାଭ କରି ଏ ସଂସାରରେ ଆନନ୍ଦରେ ବିଚରଣ କରିବେ। ସବୁଠାରୁ ବଡ଼ କଥା ହେଲା ଯେ ଆମକୁ ଜ୍ଞାନ ଆହରଣ କରିବାକୁ ହିଁ ପଡ଼ିବ। ଜ୍ଞାନ ବଳରେ ଆପଣ ସବୁ କିଛି କରିପାରିବେ। ଜଣେ ଚାଷ କରୁଛି, ତାକୁ ମଧ୍ୟ ଜ୍ଞାନ ଦରକାର। ଜଣେ ଇଣ୍ଟରଭ୍ୟୁ ଦେଉଛି, ତାକୁ ମଧ୍ୟ ଜ୍ଞାନ ଦରକାର। ଜଣେ ରାଜନୀତି କରୁଛି, ତାକୁ ମଧ୍ୟ ଜ୍ଞାନ ଦରକାର। ଜ୍ଞାନର ମାତ୍ରା ଯେତେ ଅଧିକ ହେବ, ଜ୍ଞାନ ଯେତେ ପ୍ରଗାଢ଼ ହେବ, ମଣିଷ ସେ କାମରେ ସେତେ ମାତ୍ରାରେ ଉତ୍ତୀର୍ଣ୍ଣ ହୁଏ ଏବଂ ସେ କାମ ତାର ଫଳପ୍ରଦ ହୁଏ ଆଉ ସଂସାରରେ ସେ ବିଜୟୀ ହୁଏ। ତେଣୁ ସର୍ବପ୍ରଥମେ ଏହା ମନେ ରଖନ୍ତୁ ଯେ ଆପଣମାନଙ୍କୁ, ମୋତେ ବା ସମସ୍ତଙ୍କୁ ଜ୍ଞାନ ଆବଶ୍ୟକ। ଜ୍ଞାନକୁ ଛାଡ଼ିଦେଲେ ଦୁନିଆରେ କିଛି ନାହିଁ। ତେଣୁ ଭଲ ଭାବରେ ଗୋଟେ ଆମେ ମନେ ରଖିବା ଯେ ଜ୍ଞାନ ବିନା ଜ୍ଞାନରେ କାର୍ଯ୍ୟ କରି ମଣିଷ ଆଜି ହତାଶ ହେଉଛି, ସୃଷ୍ଟି ନଷ୍ଟ ହେଉଛି, ବହୁତ କିଛି ଧ୍ୱଂସ ହେଉଛି, ପରିବେଶ ନଷ୍ଟ ହେଉଛି। ଆଜି ଦୁନିଆରେ ବିଭିନ୍ନ ପ୍ରକାର ସମସ୍ୟା ସଙ୍କଟ ଦେଖାଦେଲାଣି। ତେଣୁ ଏଥିରୁ ମୁକ୍ତି ପାଇବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ, ସିଏ ହେଉଛି ଜ୍ଞାନ। ସେଇ ଜ୍ଞାନ ଯେତେବେଳେ ଆପଣଙ୍କ ମଧ୍ୟରେ ପ୍ରଗାଢ଼ ହେଇଯିବ, ସେତେବେଳେ ଆପେ ଆପେ ସ୍ୱତଃସ୍ଫୂର୍ତ୍ତ ଭାବରେ ସବୁ କିଛି ଦୁଃଖ, ଦୁର୍ବିପାକ, ଅସୁବିଧା ସବୁ କିଛି ଦୂର ହେଇଯିବ। ତେଣୁ ଆସନ୍ତୁ, ଆଜି ମୋର ନିରୋଗ ଭବର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ବିଭିନ୍ନ ଜ୍ଞାନର କଥା ସବୁ କହିବି। ଦୀର୍ଘ ବର୍ଷ ଯୋଗ ସାଧନ କରି ଯେଉଁ ଯୋଗରେ ମୁଁ ସିଦ୍ଧି ଲାଭ କରିଛି, ସେ ସିଦ୍ଧିର ଫଳସ୍ୱରୂପ ବିଭିନ୍ନ ଜ୍ଞାନ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଯେଉଁ ଜ୍ଞାନ କି ଯାହା ଶିବ ଗଣେଶଙ୍କୁ ଦେଇଥିଲେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦାନ କରିଥିଲେ, ସେଇ ଜ୍ଞାନ ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ଆପଣମାନେ ଭଲ ଭାବରେ ଶୁଣିବେ ଆଉ ମୋର ଏଇ ଜ୍ଞାନକୁ ହୃଦୟରେ ଧାରଣ କରିବେ। ପ୍ରତିଦିନ ଦେଖିବେ, ପ୍ରତିଦିନ ଦେଖିବେ। ପ୍ରତିଦିନ ଦେଖିବାର କହିବାର ଅର୍ଥ ହେଉଛି, ଯେଉଁ କାମ ଆମକୁ ଆମର ନିତ୍ୟ ବ୍ୟବହାର୍ଯ୍ୟ ଉପାୟରେ ଆମେ କରିଥାଉ, ତାହା ପ୍ରତିଦିନ ଆମର ଦରକାର ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟକୁ ଆମେ ଯଦି ସଫଳତାର ସହିତ କରିବା ପାଇଁ ହେଲେ ବାରମ୍ବାର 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 କରିବାକୁ ପଡ଼ିବ। ତେଣୁ ବାରମ୍ବାର ଦେଖିଲେ ଏହାର ପ୍ରକୃତ ରହସ୍ୟ, ପ୍ରକୃତ ଜ୍ଞାନ ଆପଣମାନେ ଧାରଣ କରିପାରିବେ ଆଉ ନିଜ ଜ୍ଞାନର ଭଣ୍ଡାର ହେଇଯିବେ। ଆସନ୍ତୁ, ଆଜି ବୁଝିବା ଯେ ମୁଁ ମୋର ମନର କାର୍ଯ୍ୟ ଉପରେ ଗୋଟେ ଅଧ୍ୟାୟ ଦେଇଥିଲି। ଆଜି ମନର କାର୍ଯ୍ୟର ଦ୍ୱିତୀୟ ଅଧ୍ୟାୟ ମୁଁ କହୁଛି ଯେ ମନ କହିଲେ ସମସ୍ତେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ପାଇଥାନ୍ତି। କିନ୍ତୁ ସେ ତଥ୍ୟ କେତେ ଦୂର ସତ୍ୟତା, ଆପଣମାନେ ବିଚାର କରନ୍ତୁ, ଦେଖିବେ। ମୁଁ ଯେଉଁ ତଥ୍ୟ ଦେଉଛି, ତା ସହିତ ଆପଣମାନେ ତାକୁ ତାଳମେଳ କରି ଦେଖନ୍ତୁ ଯେ ମନ ହେଉଛି ଚିତ୍ ଶବ୍ଦରୁ ଚିତ୍ତ ଆସିଛି, ଯେ ଚିତ୍ତ ବା ଚେତନ କହିଲେ କେବଳ ଆତ୍ମାର ଚେତନତାକୁ ହିଁ ବୁଝାଏ। ଇଏ ସଂସାରରେ ଗୋଟିଏ ମାତ୍ର ଜୀବ ଚେତନବାନ, ସେ ହେଉଛି ଆତ୍ମା। ଆଉ ଯାହା ଦେଖୁଛନ୍ତି ସବୁ ହେଉଛି ଅଚେତନ। ତେଣୁ ସେ ଚେତନ ଆତ୍ମା ନିକଟରୁ ସବୁ କିଛି ଆସିଥାଏ। ଆଉ ସେ ଆତ୍ମା ଶରୀର ଭିତରେ ଥାଇ ଯେତେବେଳେ ତା ସ୍ଫୁଲିଙ୍ଗ ପ୍ରକଟିତ ହୁଏ, ସେତେବେଳେ ତାହା ତାକୁ ଯିଏ ଗ୍ରହଣ କରେ, ତାକୁ କୁହାଯାଏ ମନ। ବସ୍ତୁତ ଏଇଠୁ ବୁଝା ପଡ଼ୁଛି ଯେ ଯଦି ଆମେ ଆମର ଆତ୍ମାକୁ ଏମିତି ସ୍ତରକୁ ନେଇଯିବା, ତାର ସ୍ଫୁଲିଙ୍ଗ ହେବନି, ବିକିରଣ ହେବନି, ତେବେ ତାକୁ ଧରିବ କିଏ ନା ମନ ଆସିବ କେଉଁଠୁ? ଯେହେତୁ ମନ ଜଡ଼, ସିଏ ସବୁବେଳେ ଜଡ଼କୁ ଆକର୍ଷଣ କରିବ, ଜଡ଼ କାର୍ଯ୍ୟ କରିବାକୁ ପଡ଼ିବ। ସୁନା, ରୂପା, ଗହଣା, ଗାଡ଼ି, ବିଲ୍ଡିଂ, ଟଙ୍କା ପଇସା ଏଇସବୁ ଗ୍ରହଣ କରିବ, ଚାହିଁବ ସେ। କାହିଁକି? ଜଡ଼, ଜଡ଼ ଜଡ଼କୁ ହିଁ ଚାହିଁବ। ଠିକ୍ ସେହିପରି ଆପଣ ଯଦି ଜ୍ଞାନ ବୋଲି ଗୋଟେ ବୁଝିବେ ମନ କ'ଣ, ତେବେ ଆପଣ ମନ ଆପଣଙ୍କୁ ଆୟତ୍ତକୁ ଆସିବ। ତେଣୁ ଆଜି ମୁଁ କହୁଛି ଯେ ମନକୁ ଆଗ ବୁଝନ୍ତୁ। ମନ କ'ଣ ଜିନିଷ ନା ମନ ହେଉଛି ଆତ୍ମାର ଗତି ରୂପ। ଆତ୍ମା ଗୋଟିଏ ସ୍ଥାନରେ ଥାଇ ସେ ସମଗ୍ର ବିଶ୍ୱକୁ ପ୍ରଦକ୍ଷିଣ କରିପାରେ, ସମଗ୍ର ବିଶ୍ୱର ଜ୍ଞାନ ନେଇପାରେ, ସମଗ୍ର ବିଶ୍ୱକୁ ନିଜ ଅନ୍ତର ଭିତରେ ସେ ଦେଖିପାରେ। ଶ୍ରୀକୃଷ୍ଣ ବିଶ୍ୱରୂପ ଦେଖାଇଲା ଭଳିଆ ଆତ୍ମା ମଧ୍ୟ ଗୋଟିଏ ସ୍ଥାନରେ ଥାଇ ସେ ସମଗ୍ର ବିଶ୍ୱରୂପକୁ ସେ ନିଜେ ଦେଖିପାରିବ, ଅନ୍ୟମାନଙ୍କୁ ଦେଖାଇ ପାରିବ। ତେଣୁ ଇଏ ଯେଉଁ ଚେତନମାନ କଥା ମୁଁ କହୁଛି, ଆତ୍ମା ଚେତନ। ତେଣୁ ସେ ଚେତନ ସ୍ଫୁଲିଙ୍ଗ ଉଠେ, ସେ ସ୍ଫୁଲିଙ୍ଗକୁ ଗ୍ରହଣ କରେ ମନ, ଆଉ ସେ ତା ବୃତ୍ତିରେ ଛାଞ୍ଚରେ ପକାଇ ସେ ତାକୁ ସେଇଭଳି କାର୍ଯ୍ୟ କରେ। ତେଣୁ ଆମେ ଆମର ଆତ୍ମାକୁ ଏଭଳି ଜ୍ଞାନ ତତ୍ତ୍ୱରେ ବୁଝିଯିବା ଯେ ତାର ସ୍ଫୁଲିଙ୍ଗ ଆଉ ବିକିରଣ ହେବନି, ଯାହାଦ୍ୱାରା କି ମନ ସ୍ଥିର ହେଇଯିବ। ଅତି ସହଜ କଥା। ଯଦି ଆତ୍ମା ପ୍ରଥମ ବୁଝନ୍ତୁ ଯେ ମନର ମୂଳ କିଏ ନା, ମନର ମୂଳ ହେଉଛି ଆତ୍ମା। ସବୁଠୁ ସର୍ବପ୍ରଥମ କଥା ହେଉଛି ଯେ ମନର ମୂଳ ହେଉଛି ଆତ୍ମା। ଏଇଟାକୁ ଆଗ ଭଲ ଭାବରେ ବୁଝନ୍ତୁ। ଆଉ ଆତ୍ମାର ଅଧୀନରେ ମନ, ମନର ଅଧୀନରେ ଆତ୍ମା ନୁହେଁ। ଆତ୍ମା ମନକୁ ଅଧୀନ କରି ରଖିଛି। ଆଉ ଯେତେବେଳେ ଆତ୍ମା ମନ ସହିତ ମନର କଥା ମାନି ଚାଲେ, ସେତେବେଳେ ସିଏ ଅନେକ କିଛି କାର୍ଯ୍ୟ କରିପାରେ। ନିଜେ ମହାପୁରୁଷ ମଧ୍ୟ ହେଇଯାଇପାରେ, ନିଜେ ବୈଜ୍ଞାନିକ ହେଇପାରେ, ଡାକ୍ତର ହେଇପାରେ, ବିଭିନ୍ନ କବି ହେଇପାରେ, ସମାଜ ସଂସ୍କାର ହୁଏ, ଖୁବ୍ ଭଲ ଭଲ କାର୍ଯ୍ୟ କରେ, ସଂସାରରେ ପୂଜ୍ୟ ହୁଏ, ଆଉ ଭଗବାନ ଆକାରରେ ମଧ୍ୟ ଏ ସଂସାରରେ ବିଚରଣ କରେ। ତାକୁ ସମସ୍ତେ ଭଗବାନ ସତ୍ୟସାଇ, ଭଗବାନ ରଜନୀଶ, ଭଗବାନ ଚୈତନ୍ୟ, ଭଗବାନ ଶ୍ରୀକୃଷ୍ଣ ବୋଲି କହୁଛନ୍ତି। ତ ସେଇ ଗୁଣକୁ ଧାରଣ କରିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆତ୍ମାର ନିକଟରେ ଆମକୁ ବାସ କରିବାକୁ ପଡ଼ିବ। ଆମକୁ ବୁଝିବାକୁ ପଡ଼ିବ ସର୍ବପ୍ରଥମେ ଯେ ଏ ସଂସାର, ସମଗ୍ର ଏ ସଂସାର ହେଉଛି କେବଳ ଆତ୍ମାର ଖେଳ। ତେଣୁ ଆମେ ଯଦି ଆତ୍ମଜ୍ଞାନ ଲାଭ କରିବା, ଆତ୍ମଚିନ୍ତନରେ ରହିବା, ଆତ୍ମସନ୍ତୁଷ୍ଟି ଲାଭ କରିବା, ଆତ୍ମଜ୍ଞାନକୁ ଶରୀରରେ ଭରଣ ପୋଷଣ କରିବା, ଆଉ ଆତ୍ମତତ୍ତ୍ୱରେ ନିମଗ୍ନ ହେବା, ତେବେ ଆତ୍ମା ସବୁକିଛି କରିଦେବ। ଆଉ ସମସ୍ତ ଗୂଢ଼ ରହସ୍ୟ ତା ପାଖରେ ରହିଛି। ସମସ୍ତ ଜ୍ଞାନର ଭଣ୍ଡାର, ସମସ୍ତ ଶକ୍ତିର ଭଣ୍ଡାର, ସମସ୍ତ ସମ୍ପଦର ଭଣ୍ଡାର ମଧ୍ୟ ହେଉଛି ଆତ୍ମା। ଏହାକୁ ଭଲ ଭାବରେ ବୁଝିବାକୁ ପଡ଼ିବ। ତେଣୁ ଆପଣମାନେ ଯେତେବେଳେ ଚାହିଁବେ ସବୁକିଛି କରିପାରିବେ। ତେଣୁ ବୁଝିବାକୁ ପଡ଼ିବ ଯେ ଆତ୍ମାର ମୂଳରେ ହେଉଛି ମନର ମୂଳେ ଜଗତ। ଯେଉଁ କଥା ହେଇଛି ଯେ ମନର ମୂଳ ହେଉଛି ଆତ୍ମା, ତେଣୁ ଆତ୍ମା ପାଖରେ ହିଁ ଜଗତ। ତେଣୁ ଆମେ ଯଦି ମନକୁ ଭାବୁଛନ୍ତି ମୁଁ ଆୟତ୍ତ କରିବି, ତାହେଲେ ଆତ୍ମାକୁ ବୁଝିଯାଆନ୍ତୁ ଯେ ଆତ୍ମା ଏପରି ଏକ ବସ୍ତୁ ଯିଏକି ସବୁବେଳେ ଚେତନ ଅବସ୍ଥାରେ ଥାଏ। ତାର ଯେଉଁ ଗତି ରୂପ ସେ ହେଉଛି ମନ। ଯଦି ମନକୁ, ଯଦି ଆତ୍ମାକୁ ଆମେ ଧୀର ସ୍ଥିର ଶାନ୍ତ ପ୍ରବୃଦ୍ଧ କରିଦେବା, ତାହେଲେ ମନ ତାହାରି ନିକଟରେ ବସିବ। ତାର କୌଣସି ଜଡ଼ବାଦୀ ଚିନ୍ତା ତା ପାଖକୁ ଆସିପାରିବ ନାହିଁ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆତ୍ମଚିନ୍ତନ ଯଦି ଆମେ କରିବା, ଆତ୍ମାକୁ ବୁଝିଯିବା, ଆତ୍ମାର ପ୍ରକୃତ ରୂପକୁ ଜାଣିଯିବା, ତାହେଲେ ଆମେ ଭଲ ଭାବରେ ବୁଝିଯିବା ଯେ ମନ କିଏ। ତେଣୁ ଆଗ ଆତ୍ମା ତାପରେ ମନ। ବୁଝନ୍ତୁ, ଆଗ ମନ ତାପରେ ଆତ୍ମା ନୁହେଁ, ଆଗ ହେଲା ଆତ୍ମା ତାପରେ ହେଉଛି ମନ। ଆତ୍ମା ଯେତେବେଳେ ମନକୁ ଆଦେଶ ଦେବ ଯାହା, ତାହା କରିବ। ବିନା ଆତ୍ମାର ଇଙ୍ଗିତରେ ମନ କିଛି କରେନି। ଆପଣଙ୍କୁ ଯେତେ ଖାଦ୍ୟ ଖାଇଥିଲେ ମଧ୍ୟ ମୁଁ ଦେଇ ଯଦି ଗୋଟେ ରସଗୋଲା ଦେବେ, ନାଇଁ ରେ ଭାଇ ଖାଇପାରିବିନି, ମୋର ମନ କହୁନି ଖାଇବା ପାଇଁ, ତାମାନେ ସେଠି ମନ କିଏ କଲା? ଆତ୍ମା କହିଲା। ଆତ୍ମା ଯେତେବେଳେ କହୁଛି ଆପଣ ଗଲେ ଶୋଇବା ପାଇଁ, ଆତ୍ମା ଯେତେବେଳେ କହୁଛି ଆପଣ ଗଲେ ବନ୍ଧୁ ଘରକୁ, ଆତ୍ମା ଯେତେବେଳେ କହୁଛି ନା ରେ ଆଜି ମୁଁ ଯିବିନି, ମୋ ମନ ଭଲ କହୁନି, ମୋ ଆତ୍ମା ତ ଡାକୁନି, କ'ଣ ଯିବି। ତେଣୁ ସହଜ ଭାଷାରେ କହିବାକୁ ଗଲେ ଆତ୍ମା ଯାହା ଚାହେଁ ତାହା ହିଁ ସଂଗଠିତ ହୁଏ। କାହିଁକି ନା ଆତ୍ମା ହେଉଛି ପୃଥିବୀରେ ଗୋଟିଏ ମାତ୍ର ବସ୍ତୁ ଯିଏକି ଯିଏ ସ୍ୱୟଂ ସମ୍ପୂର୍ଣ୍ଣ, ସେ ସ୍ୱ ଇଚ୍ଛାରେ ପ୍ରବଣରେ ପରିଚାଳିତ, ତାର ନିଜସ୍ୱ ଇଚ୍ଛା ଅଛି, ସେ ସବୁକିଛି ନିଜତ୍ୱର ଗନ୍ତାଘର ସିଏ, ଆଉ ସିଏ ଅନ୍ୟମାନଙ୍କୁ ନିର୍ଦ୍ଦେଶନା ଦେଇ କାମ କରାଏ। ତେଣୁ ମନକୁ ମଧ୍ୟ ସେ ନିର୍ଦ୍ଦେଶ ଦିଏ। ତେଣୁ ଆମେ ଯଦି ଆତ୍ମା ପାଖରେ ସ୍ଥିତ ହେଇଯିବା, ତାହେଲେ ମନ ଯାଇକି ସେଠି ଜାକି ଜୁକିକି ବସିବ, ଆଉ ଆତ୍ମା ଯାହା କହିବ ମନ ଶୁଣିବ। ସେଥିପାଇଁ ବହୁତ ଲୋକ କୁହନ୍ତି କ'ଣ ଯେ ମନ ଲଗେଇ କାମ କର, କିନ୍ତୁ ମୁଁ କୁହେ ଓଲଟା। ମନକୁ ଲଗେଇକି କେହି ଆଜି ପର୍ଯ୍ୟନ୍ତ କିଛି କରିପାରିନି। ଯଦି କାମଟି ଆପଣ ବୁଝିଯିବେ, ତାହେଲେ ମନ ସେଠି ଆପେ ଲାଗିବ। ଯଦି କାମର ଗୁରୁତ୍ୱ ବୁଝିଯିବେ, କାମର ମହିମା ବୁଝିଯିବେ, କାମଟା କରିବା କ'ଣ କଲେ ମୋର କ'ଣ ହେବ ଯଦି ବୁଝିଯିବେ, ଆଉ ଆତ୍ମା ଯଦି ଥରେ ଗ୍ରହଣ କରିନେଲା, ତାହେଲେ ମନ ଆପେ ଆପେ ଚାଲିଯିବ। ଆପଣ ବସିଛନ୍ତି, ହଠାତ୍ ପିଠିରେ ମଶା କାମୁଡ଼ିଦେଲା, ଆପଣ ହାତ ଦେଇକି ଠାଇ ସେଠି ପିଟି ଦେଲା। ଏଠି ମୋତେ କହୁନାହାନ୍ତି ଯେ ସେଠି କ'ଣ ଆତ୍ମା ପାଖକୁ ମନ ଗଲା ନା ମନ ତାକୁ କହିଲା, ମନ ଯାଇ ସେ ପିଟିଲା? କଦାପି ନୁହେଁ। ଆତ୍ମା ଏମିତି ସଚେତନ ବସ୍ତୁ, ଅନ୍ଧାର ରାତିରେ ମଧ୍ୟ ଆପଣଙ୍କ ଶରୀରରେ ଯଦି ଗୋଟେ ଉଡ଼ିଶ ଗୋଟେ କାମୁଡ଼ୁଛି, ଆପଣ ସେଇ ଜାଗାକୁ ଆପଣ ହାତ ପଳେଇଗଲାଣି। କିଏ ପଠେଇଲା? ମନ ପଠେଇଲା? ଆତ୍ମା ପଠେଇଲା। ତେଣୁ ଯାହା କିଛି କରେ ଆତ୍ମା। ଖାଦ୍ୟ ଖାଇଲେ ଆପଣ ଶୋଇଗଲେ, ତାକୁ ହଜମ କିଏ କଲା? ଆତ୍ମା କଲା। ସେଇ ରକ୍ତ, ଖାଦ୍ୟ ରକ୍ତ କିଏ ତିଆରି କଲା? ଆତ୍ମା ତିଆରି କଲା। ପୁଣି 3ଟା ବେଳକୁ ଆପଣଙ୍କୁ ନିଦ ଭାଙ୍ଗିଲା, କିଏ ଭାଙ୍ଗିଲା? ସେ ଆତ୍ମା ଭାଙ୍ଗିଲା। ତେଣୁ ଯାହା କରେ ଆତ୍ମା କରେ। ତେଣୁ ଆତ୍ମା ହେଉଛି ମନର ମୂଳ। ତେଣୁ ମନକୁ ଧରିବା ପାଇଁ ହେଲେ ଆତ୍ମାକୁ ଧରିବାକୁ ପଡ଼ିବ, ସହଜ କଥାରେ। ତେଣୁ ଆମକୁ ସବୁବେଳେ ଆତ୍ମଚିନ୍ତନ କ'ଣ ବୁଝିବାକୁ ପଡ଼ିବ। ତେଣୁ ଆତ୍ମା ବିଷୟରେ ଜ୍ଞାନ ନେବାକୁ ପଡ଼ିବ। ଆତ୍ମା ହେଉଛି ସର୍ବଶକ୍ତିମାନ, ସର୍ବବିଦ୍ୟମାନ, ସର୍ବସତ୍ତାକାରୀ। ତାର ଇଙ୍ଗିତରେ ସବୁ କିଛି ହୁଏ। ବିନା ତାର ଇଙ୍ଗିତରେ ତୃଣ ମଧ୍ୟ ଟିକେ ହଲିପାରେ ନାହିଁ। ମନେ ରଖିଥିବେ, ଆତ୍ମାର ବିନା ଇଙ୍ଗିତରେ ସମାଜରେ କିଛି ସମ୍ଭବ ହୁଏନି ବା ହୋଇନାହିଁ। ସେଥିପାଇଁ ମୁଁ କହୁଛି, ବାରମ୍ବାର ମନ ଦେଇକି ବୁଝନ୍ତୁ, ଶୁଣନ୍ତୁ ଆଉ ଆକୁ ପ୍ରକୃତ ଅର୍ଥକୁ ବୁଝନ୍ତୁ। ଏଥିପାଇଁ ଯେ ଆମେ ଆତ୍ମଚିନ୍ତନ ଆମର ସବୁଠାରୁ ବଡ଼ କାମ। ଯେତେବେଳେ ଆପଣ ବୁଝିଯିବେ ଯେ ମୋର ମୁଁ ଏ ଜୀବନକୁ ଆସିଛି କେବଳ ମୁକ୍ତି ପାଇବା ପାଇଁ, ସେତେବେଳେ ଆପଣ ମୁକ୍ତି ଦିଗରେ ପ୍ରଭାବିତ ହେବେ। ଯେତେବେଳେ ଆପଣ ବୁଝିବେ ଯେ ମୋର ଟଙ୍କା ବହୁତ ଦରକାର, ସେତେବେଳେ ଆପଣ ଟଙ୍କା ପଛରେ ପ୍ରଭାବିତ ହେବେ। ଯେତେବେଳେ ଆପଣଙ୍କୁ ଦରକାର ମୁଁ ମୋତେ ଚାକିରି ଦରକାର, ସେତେବେଳେ ଚାକିରି ପଛରେ ଆପଣ ପ୍ରଭାବିତ ହେବେ। ତେଣୁ ଯେତେବେଳେ ଆପଣ ବୁଝିଯିବେ, ବୁଦ୍ଧଦେବ ବୁଝିଲେ ଯେ ମୋତେ ଜ୍ଞାନ ଦରକାର, ସେତେବେଳେ ସେ ଜ୍ଞାନ ପଛରେ ଦୌଡ଼ିବା ପାଇଁ ଲାଗି ପଡ଼ିଲେ ଆଉ ଧ୍ୟାନ କଲେ, ତପସ୍ୟା କଲେ, ଜ୍ଞାନ ପାଇଲେ। ତେଣୁ ସେ ଧନ, ତାଙ୍କ ତ ଧନ ଅଭାବ ଧନ ଥିଲା, ରାଜପୁତ୍ର ସିଏ, ରାଜଗାଦିକୁ ଛାଡ଼ିଛନ୍ତି କାହିଁକି? ସେ ଜାଣିଲେ ଯେ ଜ୍ଞାନେନ ମୁକ୍ତି, ଜ୍ଞାନ ଦ୍ୱାରା ହିଁ ମୁକ୍ତି ପାଇପାରିବି। ମୋର ଏ ମଣିଷ ଜନ୍ମ ପାଇଛି କେବଳ ମୁକ୍ତି ପାଇବା ପାଇଁ। ଭଲ ଭାବରେ ବୁଝନ୍ତୁ, ଆପଣଙ୍କୁ ଯେଉଁ ଶରୀର ମିଳିଛି, ଆପଣଙ୍କୁ ବଳଦ ଭଳିଆ ଦିନ ରାତି ପରିଶ୍ରମ କରି ଛୁଆ ପିଲା ପାଳି ପୋଷି ବଡ଼ କରି ସେମାନଙ୍କୁ ଚାକିରି ବାକିରି କରି ସଂସାରରେ ଗୋରୁ ଭଳିଆ ଖଟିବା ପାଇଁ ଏ ଆତ୍ମା ଆପଣଙ୍କୁ ଶରୀର ଦେଇନି। ଆତ୍ମା ଆପଣଙ୍କୁ ଶରୀର ଦେଇଛି, ସେ ଆତ୍ମାକୁ ମୋକ୍ଷ ପ୍ରାପ୍ତି କରାଇବେ। ବାରମ୍ବାର ମୁଁ ଅନେକ ସତ୍ସଙ୍ଗ ସେଥିପାଇଁ କହିଛି ଯେ ଆତ୍ମା ଗୋଟେ ଶରୀର ଭିତରେ ଜାଣିଥାଏ ଯେ ମୁଁ ପଶିବା ପୂର୍ବରୁ ଏ ପିଲାଟି କ'ଣ ହେବ, ଧନୀ ହେବ କି ଗରିବ ହେବ କି ରାଜନେତା ହେବ କି ଛୋଟା ହେବ କି କ'ଣ, ସବୁ ଜାଣିଥାଏ। ତଥାପି ସେ ତା ଭିତରେ ପ୍ରବେଶ କରେ। କାହିଁକି ନା ସିଏ ଆଶା କରେ, ଧରାଯାଉ ଏ ପିଲାଟି ଗୋଟେ ଅନ୍ଧ ହେବ, ତାହେଲେ ତାର ତ ବାହ୍ୟ ଚକ୍ଷୁ ରହିବନି, ତେଣୁ ସେ ଅନ୍ତର୍ଚକ୍ଷୁରେ ମୋତେ ଦେଖିବ, ମୋତେ ସ୍ମରଣ କରିବ, ମୋତେ ଡାକିବ, ମୋତେ ଉଦ୍ଧାର କରିବ, ମୁଁ ପୁଣି ବ୍ରହ୍ମକୁ ଫେରିଯିବି। ଯେଉଁଟା ଭୀମ ଭାଇ ମୁଁ କହିଲେ, ଅଖଣ୍ଡିତ ବ୍ରହ୍ମ ହେଲିନ ଜନ୍ମ ମରଣ ରୂପାର। ଆପଣ ବ୍ରହ୍ମରୁ ଆସିଛନ୍ତି, ଆପଣଙ୍କ ବ୍ରହ୍ମକୁ ଫେରିବା ହିଁ ଆପଣଙ୍କ କର୍ତ୍ତବ୍ୟ। କିନ୍ତୁ ଯଦି ଆପଣ ବ୍ରହ୍ମକୁ ଫେରି ନ ପାରିଲେ, ତାହେଲେ ସେ ଆପଣଙ୍କ ଭୁଲ। ଆଉ ବ୍ରହ୍ମକୁ ଫେରି ନ ପାରିଲେ ଆତ୍ମା କ'ଣ କରୁଛି? ଜନ୍ମ ପରେ ଜନ୍ମ ନେଉଛି, ପୁନଶ୍ଚ ଜନ୍ମ ପୁନଶ୍ଚ ମରଣ ପୁନଶ୍ଚ ଜନନୀ ଜଠରେ ଶୟନ। ତେଣୁ ଜନ୍ମ ମୃତ୍ୟୁର ଚକ୍ରରେ ସେ ପଡ଼ିଗଲା। ଆତ୍ମଜ୍ଞାନ ନ ହେବା ହେତୁ ବନ୍ଧନରେ ପଡ଼ିଗଲା। ତେଣୁ ବିଭିନ୍ନ କାର୍ଯ୍ୟ କଲା, ବିଭିନ୍ନ ମାନସିକ କାର୍ଯ୍ୟ, ତାମସିକ କାର୍ଯ୍ୟ, ଶାରୀରିକ କାର୍ଯ୍ୟ କରି ସେ ବନ୍ଧନରେ ପଡ଼ିଗଲା। ଆଉ ଯିଏ ବନ୍ଧନରେ ରହିଛି, ସେ ମୁକ୍ତି ପାଇବା ପାଇଁ ଚେଷ୍ଟା ନ କଲେ ତାକୁ କିଏ ଖୋଲିବ? ସବୁବେଳେ ବୁଝନ୍ତୁ। ତେଣୁ ଆପଣଙ୍କୁ ନିଜର ମୁକ୍ତି ପାଇଁ ନିଜକୁ ଚେଷ୍ଟା କରିବାକୁ ପଡ଼ିବ। ଆଉ ଯାହା ଆପଣମାନେ ଶୁଣୁଛନ୍ତି, ସେଗୁଡ଼ାକ ମୁକ୍ତିର ପଥ ନୁହେଁ। ସେଗୁଡ଼ାକ ଆଦୌ ମୁକ୍ତିର ପଥ ନୁହେଁ, ସେଗୁଡ଼ା ସବୁ ବନ୍ଧନର ପଥ। ସେଥିପାଇଁ ଫେର ଭୀମ ଭାଇ କହିଛନ୍ତି, ମୁକ୍ତି ଯାର ପୃଷ୍ଠ ଭାଗେ ସେ କିଓ ବା ଭକ୍ତି ମାର୍ଗେ। ମୁକ୍ତି ଯାହାର ପୃଷ୍ଠଭାଗରେ ରହିଛି, ସିଏ କ'ଣ ଭକ୍ତି ମାର୍ଗରେ ଚାଲିବ? ଭଲ ଭାବରେ ମୁଣ୍ଡରେ ପୁରାନ୍ତୁ। ଏକଦମ କେତେ ସୁନ୍ଦର କଥା ଭୀମ ଭାଇ କହିଛନ୍ତି। ଭୀମ ଭୈରବଙ୍କର ଭଳିଆ ସାଧକ ଏ ପୃଥିବୀରେ ବିରଳ। ସେ କହିଦେଲେ ଯେ ମୁକ୍ତି ଯାର ପୃଷ୍ଠ ଭାଗେ, ପୃଷ୍ଠ ଭାଗ ମାନେ ନିମ୍ନ ଭାଗ, ତଳ ଭାଗର, ଯୋଉଠି ମୂଳଦୁଆ ଠିଆ ଦେଇକି ଠିଆ ହେଇଛି। ଆପଣ ଏମିତି ଘର 2 ମହଲା, 5 ମହଲା, 10 ମହଲା କରୁଛନ୍ତି, ତଳେ ଯୋଉ ମୂଳଦୁଆ ପକାଉଛନ୍ତି, ଫାଉଣ୍ଡେସନ ପରି ପକାଉଛନ୍ତି, କହୁଛନ୍ତି ମୁଁ ଫାଉଣ୍ଡେସନ ଏମିତି ଦୃଢ଼ କରିଛି, 5 ମହଲା ବିଲ୍ଡିଂ କଲେ ବି କିଛି ଅସୁବିଧା ହବନି, ଭୂମିକମ୍ପ ଆସିଲେ ବି କିଛି ହବନି, ଜୋର ଦେଇ କହୁଛନ୍ତି। ଠିକ୍ ସେହିପରି ଭୀମ ବି କହିଦେଇଛନ୍ତି, ମୁକ୍ତି ହେଉଛି ତୁମର ପୃଷ୍ଠଭାଗ, କୌଣସି ବନ୍ଧନ ତୁମକୁ ବାନ୍ଧି ପାରିବ ନାହିଁ। ଆଉ ତୁମକୁ କେବଳ ତୁମେ ଆସିଛ କ'ଣ ପାଇଁ? ଅଖଣ୍ଡିତ ବ୍ରହ୍ମେ ଲୀନ, ଜନ୍ମ ମରଣରୁ ପାର ହେବା ପାଇଁ ତୁମେ ଆସିଛ। ଅଖଣ୍ଡିତ ବ୍ରହ୍ମରେ ତୁମେ ଲୀନ ହବ, ଏହା ହେଉଛି ତୁମର ମୁକ୍ତିର ଲକ୍ଷ୍ୟ। କିନ୍ତୁ ଯଦି ତୁମେ ତାହା ନ କରୁଛ, ତାହେଲେ ତୁମେ ବନ୍ଧନରେ ପଡ଼ିବ। ସେଥିପାଇଁ ବାରମ୍ବାର ମୁଁ କହୁଛି ଗୋଟିଏ କଥା ଯେ ସବୁବେଳେ ଆତ୍ମଜ୍ଞାନ ଦରକାର, ଆତ୍ମା ସମ୍ବନ୍ଧରେ ଜ୍ଞାନ ଦରକାର। ଆତ୍ମା କ'ଣ, ଆତ୍ମା କାହିଁକି ଆସିଛି, ଆତ୍ମାର କାର୍ଯ୍ୟ କ'ଣ, ଆତ୍ମା କେଉଁଠାକୁ ଯିବ, ଆତ୍ମା ଚାହିଁଲେ କ'ଣ କରିପାରିବ, ଆତ୍ମା ମୋତେ ମୁକ୍ତି ପଥକୁ ଦେବ କି ନାହିଁ, ଏଇଭଳିଆ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରିପାରେ। ତେଣୁ ମୋର ଭିଡ଼ିଓକୁ ବାରମ୍ବାର ଦେଖିବେ, ବାରମ୍ବାର ଦେଖିବେ। ମୋର ଟେଲିଫୋନ୍ ନମ୍ବର ଚାଲିଛି, ଆପଣ ମୋ ସହିତ ଯୋଗାଯୋଗ କରିପାରନ୍ତି। ମୁଁ ଆପଣଙ୍କୁ ଭିଡ଼ିଓ କନଫରେନ୍ସ ଦେଇକି ଆପଣଙ୍କ ଶଙ୍କା ସମାଧାନ କରିଦେବି, କୌଣସି ଅସୁବିଧା ନୁହେଁ। ଆପଣଙ୍କୁ ନିଜର ମୁକ୍ତିର ମାର୍ଗ ନିଜକୁ ଖୋଲିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ। ଆପଣ ପାଠ ଆପଣଙ୍କୁ ନିଜକୁ ପଢ଼ିବାକୁ ପଡ଼ିବ, ଆପଣଙ୍କ ଘର ଦାୟିତ୍ୱ ଆପଣଙ୍କୁ ନିଜକୁ ନେବାକୁ ପଡ଼ିବ। ସେଇଭଳି ଆପଣ ମୁକ୍ତିର ମାର୍ଗ ଆପଣଙ୍କୁ ନିଜକୁ ଖୋଜିବାକୁ ପଡ଼ିବ। ଆଉ କେହି ଆପଣଙ୍କୁ ଖୋଜି ଦେବେନି, କେହି ଆପଣଙ୍କୁ ଖୋଜିକି ଦେବେନି। ସମସ୍ତେ ଚାହିଁବେ ଏ ବନ୍ଧନ ପଡ଼ୁ, କାହିଁ ସମସ୍ତେ ବନ୍ଧନ, ସମସ୍ତେ ଜଡ଼। ଦୁନିଆରେ ଆପଣ ଯାହା କିଛି ଦେଖୁଛନ୍ତି, କେବଳ ଆତ୍ମାକୁ ଛାଡ଼ିଦେଲେ ସବୁଗୁଡ଼ାକ ଜଡ଼। ତେଣୁ ସେମାନେ ସମସ୍ତେ କହିବେ, ଆରେ ଆମେ ତ ବନ୍ଧନରେ ପଡ଼ିଛୁ, ତୁ କ'ଣ ମୁକ୍ତି ଚାହୁଁଛୁ? ଆଁ, କେତେ ବର୍ଷ ହେଲା ତୁ ଆଉ ତୁ କ'ଣ ମୁକ୍ତି ପାଇଯିବୁ? ମନ ସବୁବେଳେ ଏମିତି ମାଗୁଛି ପ୍ରମାଣ। ହଁ, ବର୍ତ୍ତମାନ ଆଉ ଗୋଟେ କଥା ମୋର ମନେ ପଡ଼ିଲା, ମନର 5 ପୁତ୍ର କଥା କହୁଛି, ସଂକ୍ଷେପରେ ବୁଝି ଦେଉଛି। ମନର 5ଟି ପୁତ୍ର, ବିପର୍ଯ୍ୟୟ, ବିକଳ୍ପ, ପ୍ରମାଣ, ସ୍ମୃତି, ନିଦ୍ରା। ଏଇ 5 ଜଣ ମନକୁ ସବୁବେଳେ ଘେରିକି ରହିଛନ୍ତି, ଯାହାଦ୍ୱାରା କି ସେ ସେମାନଙ୍କ ଦ୍ୱାରା ଅନ୍ଧ ହୋଇ ବିଭିନ୍ନ କାର୍ଯ୍ୟ କରି ବସୁଛି। ତେଣୁ ଏସବୁ ହଟେଇବାକୁ ପଡ଼ିବ। କ'ଣ? ପ୍ରଥମ ହେଉଛି ବିପର୍ଯ୍ୟୟ। ବିପର୍ଯ୍ୟୟ ମାନେ ଯେଉଁ ଜ୍ଞାନ ମୋତେ ଦରକାର ସେ ଜ୍ଞାନକୁ ଯଦି ମୁଁ ନ ଗ୍ରହଣ କରି ଓଲଟା ଜ୍ଞାନ ଗ୍ରହଣ କଲି, ତେବେ ସେ ମୋତେ ବିପର୍ଯ୍ୟୟର କାରଣ ହେବ ମୋର। ମୁଁ ଯାଉଛି ସ୍କୁଲକୁ ପାଠ ପଢ଼ିବା ପାଇଁ, ମୁଁ ଯଦି ସ୍କୁଲକୁ ଯାଇକି ପାଠ ନ ପଢ଼ିକି ଯଦି ପିଲାଙ୍କ ସାଙ୍ଗରେ ବୁଲିକି ପିଜୁଳି ଚୋରି କଲି, ଶିକ୍ଷକ ପଢ଼େଇଲା ବେଳେ ପାଠରେ ୟା ପଛଆଡ଼େ ଚୁଣ୍ଟିବି, କେଉଁଠି ତେନ୍ତୁଳି ମିଜି ଖାଇବି, ତାହେଲେ ପାଠ କ'ଣ ପଢ଼ିବି? ଠିକ୍ ସେଇଭଳି ଆପଣ ଆସୁଛନ୍ତି ସଂସାର ମୁକ୍ତି ଲାଭ କରିବା ପାଇଁ, କିନ୍ତୁ ବନ୍ଧନରେ ପଡ଼ିକି ଆପଣ ବିଭିନ୍ନ ପ୍ରକାର ଚୁଟିକି କାମ ସବୁ କଲେ ଆଉ ବନ୍ଧନରେ ପଡ଼ିଗଲେ। ଦି କହିବେ ମୁଁ ବନ୍ଧନରେ ପଡ଼ିଗଲି, ଆହା ହା ଓ ହୋ କହୁଛନ୍ତି, ହଁ ପୁରା ଦିନବେଳେ କାନ୍ଦିବେ ବଡ଼ ପାଟିରେ ଚିତ୍କାର କରିକି, ଆ ହା ମୁଁ ବନ୍ଧନରେ ପଡ଼ିଗଲି, ଭଗବାନଙ୍କୁ ଯାଇକି କହିବେ ମୋତେ ମୁକ୍ତି ଦିଅ। ଆରେ ତତେ ମୁକ୍ତି ଦେବ କି? ମାନେ ଭାରି ବିକଳ ଲାଗେ ମୋତେ ଦେଖିଲେ। ବହୁତ ଲୋକ ଯାଇକି ମନ୍ଦିରରେ କୁହନ୍ତି ହେ ପ୍ରଭୁ ମୋତେ ମୁକ୍ତି ଦିଅ, ମୋର ମୋତେ ଭାରି ହସ ବି ମାଡ଼େ ଆଉ ଭାରି ଦୟା ଲାଗେ ସେମାନଙ୍କୁ। ଯେ ଆରେ ଭାଇ ତୁମେ, ତୁମକୁ ଗୋଟେ ଶରୀର ତୁମକୁ ଦିଆଗଲା, ଏ ଶରୀର ଭିତରେ ସବୁ କିଛି କରିପାରିବ କୁହାଗଲା, ଉଦାହରଣ ଦିଆଗଲା, ଦେଖେଇ ଦିଆଗଲା, ସବୁ କରିଦେଲା ପରେ ତୁମେ ଯାଇକି ପର ପାଖରେ ତୁମେ ଭିକ ମାଗିବ। ତେଣୁ ୟାକୁ ଛାଡ଼ି ନ ଛାଡ଼ି ଦେଇକି ଏ ଜ୍ଞାନକୁ ଧରନ୍ତୁ ଯେ ମୋର ଭିତରେ ଆତ୍ମା ଅଛି, ସର୍ବଶକ୍ତିମାନ, ସେ ସବୁ କିଛି କରିପାରେ, ତାର ଦେହ ଏ ସୁନ୍ଦର ଦେହ, ଏ ମୋର ଶରୀର, ତେଣୁ ଏ ଶରୀର ଭିତରେ ମୁଁ ସବୁ କିଛି କରିପାରିବି। ଏଇ ଧନ ସମ୍ପତ୍ତି ବାଁ ହାତର ଖେଳ, ଧନ ସମ୍ପତ୍ତି ଆୟ କରିବା ବାଁ ହାତର ଖେଳ। ଯଦି ଆତ୍ମା ଚାହିଁବ ଆପଣଙ୍କୁ ଗୋଟେ ରାତିରେ କୋଟିପତି କରିଦେବ। ମନେ ରଖିଥାନ୍ତୁ, ଯଦି ଆତ୍ମା ପାଖକୁ ଆପଣ ପହଞ୍ଚିଗଲେ, କୃଷ୍ଣ ସୁଦାମା ପାଖକୁ ପହଞ୍ଚିଗଲେ, ସୁଦାମା କ'ଣ କୃଷ୍ଣ କିଛି ମାଗିପାରିଲେ? ନୁହେଁ। କିନ୍ତୁ ସେ ଫେରି ସେ ଦେଖିବାକୁ ତାଙ୍କ ଘରେ ଟଙ୍କା ପଇସା ସୁନା ଗହଣା ବିଲ୍ଡିଂ ସବୁ କିଛି ହେଇଯାଇଛି। ତାର ଅର୍ଥ ହେଉଛି ଯେ ଆତ୍ମଜ୍ଞାନ ନହେଲା ପର୍ଯ୍ୟନ୍ତ ଜଣେ ଧନୀ ହେବ ନାହିଁ। ତେଣୁ ଆତ୍ମଜ୍ଞାନର ଝଲକ ଜଣଙ୍କ ପାଖକୁ ପହଞ୍ଚିବ, ସେତେବେଳେ ସେ ଯାଇ ଧନୀ ହେବ। ଠିକ୍ ସେଇଭଳି ଆପଣଙ୍କୁ ବିକଳ୍ପ କହିଲି। ତାପରେ ହେଉଛି ବିକଳ୍ପ। ସବୁବେଳେ ବିକଳ୍ପରେ ଆପଣ ବୁଲୁଛନ୍ତି ଯେ ମୋର ଆଜି ହେଲାନି କାଲି କରିବି, ଆଜି ମୋତେ ଭାତ ରୁଚୁନି ରୁଟି ଖଣ୍ଡେ ଖାଇଦେବି, ଆଜି ମୋତେ ଡାକ୍ତରଖାନା ଯିବା କଥା ନା ଆଜି ଯିବିନି କାଲିକି ଯିବି। ଏଇ ଯେଉଁ ଆଜି ନ କରି କାଲି, ଆଜି ନ କରି କାଲି କରିବି, ସକାଳେ ନ କରି ସନ୍ଧ୍ୟାରେ କରିବି, ଏଇ ଭାବନା ନେଇକି ବିକଳ୍ପରେ ରହିକି ଆଉ ଦେଖିବା। ବହୁତ ଲୋକ କୁହନ୍ତି ଆରେ ଏବେଠୁ କ'ଣ ଯୋଗ କରିବୁ, ଏବେଠୁ କ'ଣ ଆତ୍ମଜ୍ଞାନ ହେବ, ତୋର କ'ଣ ଆତ୍ମଜ୍ଞାନ ବୟସ ହେଇଗଲାଣି, ହଁ ଯାଉ ଆଉ 10 ବର୍ଷ, ହଁ ଆରେ ଭାଇ ମରିବା ସମୟରେ କ'ଣ ଆତ୍ମଜ୍ଞାନ ହେବ? ଯାହା କରିବ ଏଇ ଶରୀର ସୁସ୍ଥ ସବଳ ନିରୋଗ ସୁନ୍ଦର ଥିବାବେଳେ କରିବ, ବାସ୍ ସେ ସମସ୍ତଙ୍କୁ ମୁକ୍ତିର ବାଟ ଦେବ। ତାପରେ ବିକଳ୍ପ, ତାପରେ ପ୍ରମାଣ। ମନ ସବୁବେଳେ ପ୍ରମାଣ ମାଗେ, ପ୍ରମାଣ ସବୁବେଳେ ପ୍ରମାଣ ଚାହିଁବ। ଇଏ ଭଗବାନ କାହିଁ, ତାର ଧନୁ କାହିଁ, ଇଏ ହେଉଛି ଶିବ, ତାର ଜଟା କାହିଁ, ତାର ତ୍ରିଶୂଳ କାହିଁ, ଏମିତି ମାଗିବ। ଆରେ ସିଏ ଗୋଟେ ରାମ ଗୋଟେ ଉପାଧି, ଶିବ ଗୋଟେ ଉପାଧି, ବିଷ୍ଣୁପଦୀ ବିଷ୍ଣୁ ପଦ, ପଦ ଗୋଟେ, ସିଏ ତାକୁ ଗୋଟେ ପଦବ ଦିଆହେଇଛି। ସେଥିପାଇଁ ଭୀମ ଭାଇ କେତେ ସହଜ ଭାଷାରେ କହିଛନ୍ତି, ଆ ହା ହା କେତେ ସୁନ୍ଦର ସେ ଦେଖନ୍ତୁ ଜ୍ଞାନୀ ପୁରୁଷ କେତେ ବଡ଼ ଯୋଗୀ ସେ କହୁଛନ୍ତି, ହେଁ ନାମ ଜହିଁରେ ଦୁଆରେ ଭରସା ଅଛି କାହାରେ। ବାহ, ଆରେ ତୁମ ନାମ ଠାରୁ ସବୁଠାରୁ ବଡ଼ ଭରସା ଆଉ କାହାଠାରେ ଅଛି? ତୁମ ନିଜର ଭରସା ହେଉଛି ତୁମର ନାମ। ତେଣୁ ତୁମେ ନିଜେ ତୁମେ ଯେଉଁ ରାମ ତୁମ ନାମଟା ଯେଉଁ ପାଇଛ, ସେ ନାମଟା ହେଉଛି ତୁମର ସବୁଠାରୁ ବଡ଼, ସବୁଠାରୁ ପ୍ରିୟ। ସିଏ ହେଉଛି ଭଗବାନଙ୍କର ନାମଠାରୁ କୌଣସି ଗୁଣରେ ପ୍ରିୟ ନୁହେଁ। ସେଥିପାଇଁ ମଧ୍ୟ ଲେଖା ହେଇଛି ରାମେଶ୍ୱର ନିଜ ରୂପ ପେଚାନ, ଜୀବି ବ୍ରହ୍ମ ମେ ଭେଦି ନ ଜାନ, मैं हूँ सर्व आकार कोई कोई जाने रे, मेरा सतचित आनंद रूप कोई कोई जाने रे। ତେଣୁ ଯେପର୍ଯ୍ୟନ୍ତ ମନ ପ୍ରମାଣ ମାଗୁଥିବ ସେପର୍ଯ୍ୟନ୍ତ ଆପଣ ଜ୍ଞାନ ଆପଣଙ୍କ ପାଖକୁ ପହଞ୍ଚିବନି। ତାପରେ ହେଉଛି ନିଦ୍ରା। ନିଦ୍ରା ମାନେ ଅଚେତନ, ଖାଲି ନୁହନ୍ତି ଯେ ଶୋଇ ଘୁଙ୍ଗୁଡ଼ି ମାରିବା ହେଉଛି ନିଦ୍ରା ନା। ଜ୍ଞାନ ଥାଉଁ ଥାଉଁ ଯଦି ଅଚେତନ ହେଇକି ରହିଲେ ତାହେଲେ, ସେଥିପାଇଁ ଅଚେତନ ତ କହିଛନ୍ତି କ'ଣ, ଜାଣିବା ଲୋକକୁ ବାଟ ପଡ଼ିଅଛି, ନ ଜାଣିବା ଲୋକ ଅନ୍ଧ। ଜାଣିବା ଲୋକକୁ ବାଟ ପଡ଼ିଅଛି, ଯେ ଜ୍ଞାନୀ ଅଛି, ଯାହାର ପାଖରେ ଜ୍ଞାନ ଉଦୟ ଅଛି, ଯେ ଜ୍ଞାନ ପିପାସୁ, ଯେ ବ୍ରହ୍ମଜ୍ଞାନୀ, ସେ ଜାଣିଛି କେବଳ ବ୍ରହ୍ମ ମାର୍ଗରେ ଚାଲିବା, ଆତ୍ମଜ୍ଞାନ ମାର୍ଗରେ ଚାଲିବା, ଯୋଗ ମାର୍ଗରେ ଚାଲିବା ହେଉଛି ସବୁଠାରୁ ବଡ଼ ପଥ। ତେଣୁ ତା ପାଇଁ ବାଟ ଚାଲିଛି, ଖୋଲା ଅଛି, ସେ ଚାଲିଛି ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ବାଟରେ, ଆଉ ସଂସାର ମୁକ୍ତି ପାଉଛି। ଆଉ ଯିଏ ନ ଜାଣିଲା ତା ପାଇଁ ଅନ୍ଧ। ଯିଏ ଅନ୍ୟ ମାର୍ଗରେ ଚାଲିଲା, ଆତ୍ମାର ଉଦ୍ଧାର ନ କରିକି ସେ ଅନ୍ୟ ମାର୍ଗରେ ଚାଲିଲା, ସେ ନିଜେ ବନ୍ଧନରେ ପଡ଼ିଗଲା। ତେଣୁ ତାପରେ ସ୍ମୃତି, ଯେଉଁ ଆମେ କାମ କରୁ ତାର ଯେଉଁ ପୂର୍ବ ଇତିହାସ ତାକୁ ସ୍ମୃତି କୁହାଯାଏ। ତ ତାକୁ ଯଦି ଆମେ ଧରିକି ସବୁବେଳେ ରଖିବା, ତାହେଲେ ଆମେ କେବେ ଆଗେଇ ପାରିବାନି। ତେଣୁ ଏଇ ମନର ପାଞ୍ଚକୁ ଜୟ କରନ୍ତୁ ଆଜିଠାରୁ। ମୁଁ ଏତିକି କହିଦେଲି, ଆଉ ଏ ତ କହିବାର ଅନେକ କଥା ଅଛି। ମୁଁ ଆପଣଙ୍କୁ ଅନେକ ଭିଡ଼ିଓ ଦେବି। ଆପଣଙ୍କୁ ମହାଭାରତ, ଗୀତା, ରାମାୟଣର ବିଭିନ୍ନ ଅଧ୍ୟାୟ, ମହାଭାରତ, ଆପଣଙ୍କ ଗୀତାର 3ଟି ବଡ଼ ବଡ଼ ମୁଖ୍ୟ ଶ୍ଳୋକ ମୁଁ ଆପଣଙ୍କୁ ବୁଝେଇବି, ଯେଉଁଗୁଡ଼ା ଶୁଣିଲେ ଆପଣଙ୍କ ମନରେ ଅପାର ଆନନ୍ଦ ଆସିବ। ତ ଯାହା ହଉ, ଆପଣ ମୋ ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ବାରମ୍ବାର ଦେଖନ୍ତୁ, ଶୁଣନ୍ତୁ। ଇଏ ହେଉଛି ବ୍ରହ୍ମବାଣୀ। ମୁଁ ଜଣେ ବ୍ରହ୍ମ ସାଧକ, ବ୍ରହ୍ମ ଉପାସକ। ତେଣୁ ମୋର ଆଶୀର୍ବାଦ ଆପଣମାନଙ୍କ ପ୍ରତି ରହିଛି। ଆପଣ ସୁଖରେ, ସୁସ୍ଥରେ, ସୁନ୍ଦରରେ ବସବାସ କରିବେ। ଏ ସଂସାର ଆପଣଙ୍କର। ଆପଣ ନିଜେ ଯେତେବେଳେ ସଂସାର ବୋଲି ଭାବିବେ, ମୁଁ ନିଜେ ହେଉଛି ସଂସାର, ଏ ଦୁନିଆକୁ ମୁଁ ସୃଷ୍ଟି କରିଛି, ଏ ଦୁନିଆକୁ ମୁଁ ସମସ୍ତଙ୍କ ପାଇଁ ଆସିଛି, ଏ ସଂସାରଟା ମୋର, ମୁଁ ହେଉଛି ସଂସାର। ତ ସେତେବେଳେ ଦେଖିବେ ଆପଣ ଖୁବ୍ ଆନନ୍ଦ ଲାଗିବ। ଆଉ ମୋର ଭିଡ଼ିଓ ଦେଖିଥିବା ତ ଧନ୍ୟବାଦ। ଆପଣ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସେମାନଙ୍କୁ ଦିଅନ୍ତୁ। ମୁଁ ଗୋଟେ ବିଶାଳ ସଂଗ୍ରାମ ଗୋଟେ ଆରମ୍ଭ କରିଛି। ପ୍ରକୃତ ବ୍ରହ୍ମଜ୍ଞାନ ମୁଁ ଆପଣମାନଙ୍କୁ ଦେବି। ମୁଁ ଜଣେ ବ୍ରହ୍ମର୍ଷି, ଯୋଗ ସାଧନ କରି ଦୀର୍ଘ 40 ବର୍ଷ ଧରି ଯୋଗ ସାଧନ କରି ମୁଁ ଆପଣଙ୍କୁ ଯେଉଁ ବ୍ରହ୍ମଜ୍ଞାନ ପ୍ରାପ୍ତି ହେଇଛି, ସେଇ ବ୍ରହ୍ମଜ୍ଞାନ ଝଲକ ଆପଣମାନଙ୍କୁ ଦେଉଛି। ଆଉ ଆପଣମାନେ ଏଥିରେ ନିଶ୍ଚୟ ଉପକୃତ ହେବେ, ଏହା ହିଁ ମୋର ସମସ୍ତ ପ୍ରତି କାମନା, ସମସ୍ତଙ୍କ ଆଶୀର୍ବାଦ। ଆଉ ଆଜି ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।